ଆପଣମାନଙ୍କୁ ମାମାସ୍ କିଚେନ୍ 79କୁ ପୁଣି ଆଉଥରେ ସ୍ୱାଗତ। ଆଜି ଗୋଟେ ମୁଁ ଆପଣମାନଙ୍କ ପାଇଁ ନୂଆ ରେସିପି ଗୋଟେ ଆଣିଛି। ଆପଣମାନେ ଚିକେନ୍ ପତ୍ରପୋଡ଼ା, ଛତୁ ପତ୍ରପୋଡ଼ା ତ ଖାଇଥିବେ। ଆଜି ପଣସ କଠା ପତ୍ରପୋଡ଼ା ଚାଲନ୍ତୁ ଆଜି ବନାଇବା। ପଣସ କଠାକୁ ପ୍ରଥମେ ତାକୁ କାଟିକି ଭଲ ଭାବେ ଧୋଇକି, ଲୁଣ ହଳଦୀ ପକାଇକି ଟିକେ ପାଣି ଦେଇଦେବା। ତାପରେ ତାକୁ ପ୍ରେସର୍ କୁକର୍ରେ 90% ସିଝାଇ ନେବା। ସିଝୁଥାଏ, ବର୍ତ୍ତମାନ ମସଲା ଯୋଗାଡ଼ କରିବା। ମସଲାରେ କଳା ସୋରିଷ, ଧଳା ସୋରିଷ, ଜିରା ଆଉ କିଛି ଲଙ୍କା ପକାଇକି ତାକୁ ଭଲ ଭାବେ ବାଟି ନେବା। ଦେଖନ୍ତୁ, ଏବେ ପଣସ କଠା ସିଝିଗଲାଣି। ତାକୁ ଅଳ୍ପ ଅଳ୍ପ ତାକୁ କ'ଣ କରିବେ ନା, ଏପରି ଭାବେ ଦଳିଦେବେ। ତାପରେ ଅଦା, ରସୁଣ ଆଉ କିଛି କଞ୍ଚା ଲଙ୍କା ତାକୁ କ'ଣ କରିବେ ନା, ଭଲ ଭାବେ ଛେଚି ନେବେ। ବର୍ତ୍ତମାନ ପଣସ କଠାରେ ସେଇ ଛେଚା ମସଲା ଆଉ ବଟା ହେଇଥିବା ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ପିଆଜକୁ କାଟିକି ତା ଦେହରେ ମିଶାଇ ଦେବେ। ତାପରେ ତାକୁ ଭଲ ଭାବେ ଗୋଳେଇ ନେବେ। ଗୋଳେଇ ନେଲା ପରେ ଖଣ୍ଡେ କଦଳୀ ପତ୍ର ଆଣିବେ। ତାପରେ ସେଇ କଦଳୀ ପତ୍ରରେ ଗୋଳା ହେଇଥିବା ପଣସ କଠାକୁ ତା ଦେହରେ ରଖି, କିଛି ସୋରିଷ ତେଲ ଦେଇକି ଏପରି ଭାବରେ ବନ୍ଦ କରିକି ସୂତା ଗୁଡ଼େଇ ଦେବେ। ତାପରେ ଗୋଟେ ତାୱା ବସେଇକି, ତାୱାରେ କିଛି ତେଲ ପକାଇକି ଏଇ ପଣସ କଠାକୁ ତାକୁ ଭାଜି ନେବେ। ତାକୁ ଟିକେ ଘୋଡ଼େଇ ଦେଉଥିବେ। ଆପଣମାନେ ଜାଣିଛନ୍ତି କି, ଆମ ଓଡ଼ିଶାରେ ହିଁ ପତ୍ରପୋଡ଼ା ଆଇଟମ୍ ଫେମସ୍। ଆଉ ଓଡ଼ିଶା ଛଡ଼ା ଅନ୍ୟ କେଉଁ ରାଜ୍ୟରେ ବି ପତ୍ରପୋଡ଼ା ଆଇଟମ୍ ମିଳେନି। ଯଦି ଡିଶ୍ଟି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।